ଆଜ୍ଞା ଜୟ ଜଗନ୍ନାଥ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ मंगे श्री शारदा देवी विष्णादि पंच देवता गुरु रामचंद्र आरायो मगे होता पोर्व्यस्त हरि बोल हरि हरि बोल हरि हरि बोल अज्ञान्या बच्चा पौधा पे दे चक्र अन्नस्याम्नस्त्रोकेशवरजा प्रथमोऽध्याये धातृहोदायो अध्वरे ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30 ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6:00ରେ